ନୟାଗଡ଼ ଜିଲ୍ଲାରେ ଥିବା ସବ୍ ଜେଲ୍ ଏବେ ସବୁଜିମାମୟ। ବିଭିନ୍ନ ପ୍ରକାରର ଫଳ ଏବଂ ଫୁଲ ଗଛରେ ହସି ଉଠୁଛି ଜେଲ୍ ପରିସର। କେବଳ ଫଳ ଏବଂ ଫୁଲ ନୁହେଁ, ଏପରିକି ବିଭିନ୍ନ ପ୍ରକାରର ପରିବା ଚାଷ କରାଯାଇ ଜେଲ୍ ଅନ୍ତେବାସୀମାନଙ୍କ ଆବଶ୍ୟକତାକୁ ପୂରଣ କରାଯାଇପାରୁଛି। ଏସବୁ କିଛି ସମ୍ଭବପର ହୋଇପାରିଛି ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ବଲବନ୍ତ ରାୟଙ୍କ ନିଷ୍ଠାପର ଉଦ୍ୟମ ପାଇଁ। ସୂଚନା ଅନୁସାରେ ସେ ଯେଉଁ ଜେଲ୍ରେ ନିଯୁକ୍ତ ହେଉଛନ୍ତି, ସେଠାରେ ମଧ୍ୟ ତାଙ୍କର ଏହି ଗଛ ପ୍ରେମ ଦେଖିବାକୁ ମିଳିଛି। ପୂର୍ବରୁ ସେ ନୟାଗଡ଼ ଜିଲ୍ଲାର ରଣପୁର ଜେଲ୍ ଦାୟିତ୍ୱରେ ଥିଲେ। ଫଳରେ ରଣପୁର ଜେଲ୍ ପରିସର ହୋଇଯାଇଛି ସବୁଜିମାମୟ। ଜଣେ ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ତାଙ୍କର ଏହି ମହାନ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବିଶେଷ କରି ଆଜ୍ଞା ଦେଖନ୍ତୁ, ମୁଁ ମୋ ଚାକିରି ଜୀବନଟା ମୁଁ ସବୁ ସର୍କଲ ଜେଲ୍, ଡିଷ୍ଟ୍ରିକ୍ଟ ଜେଲ୍ରେ ଆରମ୍ଭ କରିଛି ଏବଂ ଆମର ସର୍କଲ ଜେଲ୍, ଡିଷ୍ଟ୍ରିକ୍ଟ ଜେଲ୍ ମାନଙ୍କରେ ପ୍ରିଜନରମାନଙ୍କ ପାଇଁ ରାଜା ରାଜୁଡ଼ା ଅମଳରୁ ବହୁତ ଜମି, ଚାଷ ଜମି ଅଛି। ସେଠି ପ୍ରିଜନରମାନେ କାମ କରନ୍ତି। ଆଉ ବିଶେଷ କରି ଏଇ ଯେଉଁ ବଗିଚା କରିବାର ଯେଉଁ ପ୍ରେରଣାଟା ମିଳିଲା, ମୋତେ ମିଳିଲା କେଉଁଝର ଡିଷ୍ଟ୍ରିକ୍ଟ ଜେଲ୍ରେ। ସେଠି ଆମର 33 ଏକର ଜାଗା ଚାଷ ହୁଏ, ହରେକ ରକମର ଫସଲ ହୁଏ ଏବଂ ମୁଁ ସୁପରିଟେଣ୍ଡେଣ୍ଟ, ମୋର ଯେ ଦୁଇ ଜଣ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ନରେନ୍ଦ୍ରନାଥ ମହାନ୍ତି, ମୁଁ ତାଙ୍କୁ ଫଲୋ କରିଛି ଏବଂ ତାଙ୍କରିଠୁ ଏ ପ୍ରେରଣା ପାଇଛି। ତା ସହିତ ମୁଁ ଜଣେ ଚାଷୀଙ୍କର ପୁଅ। ମୋ ଚାଷ କରିବା ମୋର ଗୋଟେ ମାନେ ମୋର ରକ୍ତରେ, ମୋର ରକ୍ତରେ ଲେଖା ଅଛି ଯେ ଆମେ ଚାଷ କରିବା ଏବଂ ଚାଷକୁ ମୁଁ ବହୁତ ଭଲ ପାଏ। ଗଛଟି ଲଗେଇବା, ଗଛକୁ ପାଳିବା, ତାର ଫୁଲଟିଏ କିମ୍ବା ଫଳଟି ପାଇବା ରେ ଯେଉଁ ଆନନ୍ଦ, ମୁଁ ପ୍ରାୟ ଅନ୍ୟ କେଉଁଥିରେ ଏତେ ପାଏନି। ଆପଣ ଏବେ ମାନେ ଆପଣଙ୍କର ଖବର ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି। ଜଣେ ଜଣେ ଆପଣ ଜଣେ ଜେଲ୍ ସୁପରିଟେଣ୍ଡେଣ୍ଟ, ଆପଣଙ୍କ ପାଖରେ ବହୁତ କ୍ଷମତା ଅଛି। ଆପଣ ଜଣେ ସରକାରୀ ଚାକିରିଆ, ଆପଣ ଏ ଚାଷବାସ ନ କଲେ ଆପଣଙ୍କୁ ଆପଣଙ୍କ ଦରମା କେହି କାଟିଦେବେନି। ତାପରେ ଆପଣ କାହିଁକି ମାନେ ଏମିତି ମାନେ କେମିତି କାହା ସାହାଯ୍ୟରେ ଏଇସବୁ ଜିନିଷ କେମିତି କରିପାରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। ଦେଖନ୍ତୁ, ସରକାରୀ ଚାକିରିଆ ତ ଆସିବି, ମୋର ରୁଟିନ୍ ୱାର୍କସ କରିଦେବି, ମୁଁ ଘରକୁ ପଳେଇବି, ସେଥିରେ ଆପଣ ସାଟିସ୍ଫାକ୍ସନ୍ ପାଇବେନି। ଯେଉଁ କ୍ଷେତ୍ରରେ ମୁଁ କାମ କରୁଛି, ବର୍ତ୍ତମାନ ମୁଁ ଜେଲରେ କାମ କରୁଛି, ମୋର ସର୍ଭିସଟା ହେଉଛି ମୋର ଅନ୍ତେବାସୀ ଯେଉଁମାନେ ଭିତରେ ଅଛନ୍ତି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେ ସେମାନଙ୍କୁ କିଛି କର୍ମ ଯୋଗେଇ ଦେଲେ ତାର ଫଳ ମାନେ ରିଟର୍ଣ୍ଣରେ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ତାଙ୍କୁ କିଛି ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ଭତ୍ତା ଦେଇଛନ୍ତି। ଯେଉଁ ପ୍ରୋତ୍ସାହନ ଭତ୍ତାଟା ସେମାନଙ୍କର, ଆମେ ତାକୁ ଇଣ୍ଡିଭିଜୁଆଲ ପାସବୁକ୍ରେ ଡିପୋଜିଟ୍ କରୁ ଏବଂ ସେଇଟା ଆପଣ ବିଶ୍ୱାସ କରିବେନି, ଏତେ ହେଲ୍ପଫୁଲ୍ ହୁଏ ଅନ୍ତେବାସୀମାନଙ୍କ ପାଇଁ। କାହିଁକି ନା ଗୋଟେ ଅନ୍ତେବାସୀ ଯେତେବେଳେ ଜେଲରେ ଚାରି କାନ୍ଥ ଭିତରେ ରହିଗଲା, ତ ତା ପରିବାର କଥା ଆପଣ ଚିନ୍ତା କରନ୍ତୁ। ତାର ଠିକ୍ ଅଛି, ଆପଣ ଜଣେ ଜେଲର ଅନ୍ତେବାସୀ, ଅନ୍ତେବାସୀଙ୍କ ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଆଗକୁ ଯାହା କହିବେ ମୁଁ ଅନୁମାନ କରୁଛି ଆପଣ କ'ଣ କହିବେ। ଶେଷରେ ଗୋଟେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆଜି ଆମର ଏ ଯେଉଁ ଓଡ଼ିଆ ଭାଇମାନେ ଏତେ ପ୍ରବାସୀ ହେଇଛନ୍ତି, ଆମକୁ ରକ୍ଷା କର, ରକ୍ଷା କର, ଆମେ କେମିତି ଗାଁକୁ ଫେରିବୁ। ଯଦି ଆପଣଙ୍କ ଭଳିଆ ଏଇଭଳିଆ ଚିନ୍ତାଧାରା ଏ ପ୍ରବାସୀମାନଙ୍କର ଥାନ୍ତା, ତାହେଲେ ଏଇ ପ୍ରୋବ୍ଲେମଟା ଆଜି ଆସିଥାନ୍ତା କି? ଦେଖନ୍ତୁ, ଯେଉଁ ଭାଇମାନେ ଆଜି ପ୍ରବାସୀ ହେଇଛନ୍ତି, ତା ପାଇଁ କ'ଣ ଆପଣମାନେ ଭାବୁଛନ୍ତି ଆମ ଓଡ଼ିଶାରେ ସେମାନଙ୍କ ପାଇଁ ପ୍ରଭୂତ କିଛି ଜାଗା ନାହିଁ? ନିର୍ଦ୍ଦିଷ୍ଟ ଜାଗା ଅଛି। ପରିଶ୍ରମ କଲେ ଆମେ ନିଶ୍ଚିତ ଭାବରେ ଫଳପ୍ରଦ ହେବା। ଓଡ଼ିଶାରେ କ'ଣ ଆଜ୍ଞା ଜାଗା ନାହିଁ, ନା ବିଲବାଡ଼ି ନାହିଁ, ନା ଓଡ଼ିଶାର ଜଳବାୟୁ ଏତେ ଖରାପ ଯେ ଏଥିରେ ଫସଲ ହେବନି? ଆମ ଓଡ଼ିଶାବାସୀ ଯେତିକି ପରିଶ୍ରମ କରନ୍ତି, ଯେଉଁ ଫସଲ ଆମଦାନୀ କରନ୍ତି, ଆପଣ ଦେଖିବେ କ'ଣ ଓଡ଼ିଶାରେ ନ ହେଉଛି। ତେଣୁ ମୋର ପ୍ରବାସୀ ଭାଇମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଯଦି ଆମେ ଯେକୌଣସି କ୍ଷେତ୍ରରେ ପରିଶ୍ରମ କରିବା, ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଆମ ଚାଷ, ଆମ ବିଲବାଡ଼ିରେ ଆମେ ଚାଷ କରିବା, ବିଭିନ୍ନ ପ୍ରକାର ଫସଲ ଆମେ କରିପାରିବା। କେବଳ ଖାଲି ଯେ ଧାନ ହେଉଛି ତା ନୁହେଁ, ଧାନ ପରେ ରବି ଫସଲ ହେଉଛି। ରବି ଫସଲଟା ହେଉଛି ଆମ ଓଡ଼ିଶାର ଚାଷୀ ଭାଇମାନଙ୍କର ମେରୁଦଣ୍ଡ। ବିଭିନ୍ନ ଧାନ ସମୟରେ ତ କେବଳ ଆପଣ ଧାନ ହେବ, ସେ ଯେଉଁ କିସମର ଧାନ ଆପଣ କୁହନ୍ତୁ, କିନ୍ତୁ ରବି ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ପନିପରିବା ଚାଷ ହେବ। ତେଣୁ ପରିବାକୁ ନେଇକି ଏବଂ ସେଇ ଅନୁସାରେ ବି ଆମକୁ ଆମର ମୂଲ୍ୟ ବି ମିଳେ, ଚାଷର ମୂଲ୍ୟ ବି ଆମେ ପାଉଛେ। ତେଣୁ ଆମେ କାହିଁକି ପଛରେ କାହାର ଗୋଡ଼େଇବା? ଆପଣ ଏବେ ନିବେଦନ କରିବେ କି ସେ ପ୍ରବାସୀମାନଙ୍କୁ, ଯେଉଁମାନେ ଏବେ ଫେରି ଆସିଲେଣି ଆମ ପାଖକୁ, ତାକୁ ନିବେଦନ କରିବେ କି ଆମ ଏଇ ଓଡ଼ିଶା ମାଟିରେ ରୁହ, ଏଇ ମାଟିର ସେବା କର, ସେଇ ନିବେଦନଟା କରିବେ? ନିଶ୍ଚିତ ଭାବରେ ନିବେଦନ କରିବି ସେମାନଙ୍କୁ, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ଭାଇ, ଯେଉଁମାନେ ଆପଣମାନେ ପ୍ରବାସୀ ହେଉଛନ୍ତି, ଆଗେ ନିଜ କର୍ମଭୂମିକୁ ଦେଖନ୍ତୁ। ଆମ କର୍ମଭୂମିରେ ଆମେ କ'ଣ ନ କରିପାରିବା? ଆମର ଧାନ, ମୀନ, ପାନ ଇଏଟାକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଯେଉଁ ଭଳିଆ ଅନ୍ୟ ଫସଲ ଆମେ କରିପାରିବା, ଜୀବିକା ବଞ୍ଚିବା ପାଇଁ, ପରିବାର ଚଳେଇବା ପାଇଁ ବହୁତ ମାଧ୍ୟମ ଅଛି। ଦୟାକରି ଆପଣମାନେ ତାକୁ ଆପଣାନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। ଓଡ଼ିଆ ମାଟିର ବା ଓଡ଼ିଶା ମାଆର ଯେତିକି ଆମେ ସମ୍ପତ୍ତି ଆମେ ପାଇଛେ, ଚାଷ ଜମି ଆମେ ପାଇଛେ, ଦୟାକରି ଆପଣମାନେ ସେଥିରେ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପରିଶ୍ରମର ଯେଉଁ ମୂଲ୍ୟଟା ପାଇବେ, ଆପଣ ନିଶ୍ଚିତ ଭାବେ ତାକୁ ସୁନା ସହିତ ତୁଳନା କରନ୍ତୁ, ସୁନାଠୁ ଆହୁରି ଅଧିକ ଦାମର ଜିନିଷ ଆପଣ ପାଇବେ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ସହ ଶ୍ରୀଧର ପ୍ରଧାନଙ୍କ ରିପୋର୍ଟ, ଏକାମ୍ର ମିଡିଆ।